हाय सांगମାନେ ସ୍ୱାଗତ କରୁଛୁ ପୁନର୍ବାର ସିଷ୍ଟମ ଲାଇନ୍ ଯୋଉଟା ଆଜି ଆମେ ଦେଖିବା ଫାର୍ମର ଆଇଡିର ଟାଟସ୍ ଆପଣମାନେ କେମିତି ଚେକ୍ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। କ୍ରୋମ୍ ଓପେନ୍ କରିବେ। କ୍ରୋମ୍ ଓପେନ୍ କଲା ପରେ ଆପଣମାନେ ଫାର୍ମର ଆଇଡି ଟାଟସ୍ ବୋଲିକରି ଆପଣମାନେ ଚେକ୍ କରିକରି ସର୍ଚ୍ଚ କରିଦେବେ। ଫାର୍ମର ଆଇଡି ଟାଟସ୍ ଚେକ୍ ସର୍ଚ୍ଚ କଲା ପରେ ଯେ ଆମର ଓଡ଼ିଶା ଷ୍ଟେଟ୍ ପୋର୍ଟାଲ ଯେଉଁ ଅପସନ୍ ଅଛି ପ୍ରଥମ ୱେବସାଇଟ୍ ବା ପାସ୍ ୱେବସାଇଟ୍ ସେଇଟା ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ପୋର୍ଟାଲ ଟାଟସ୍ ବା ଏଫ୍ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ତ ଦେଖିପାରୁଥିବେ ଆମର ଫାର୍ମର ଆଇଡି ଟାଟସ୍ ବୋଲିକରି ଗୋଟେ ଅପସନ୍ ଅଛି। ଫାର୍ମର ଆଇଡି ଟାଟସ୍ ସେଇଟା ଆପଣମାନେ କ୍ଲିକ୍ କରିଦେବେ। ସେ ଆପଣଙ୍କୁ ଏ ଇଣ୍ଟରଫେସ୍ ଦେଖାଇବ ୱେଲକମ୍ ଟୁ ଫାର୍ମର ଇନକ୍ରେଜ୍ ବୋଲିକରି ଶୋ କଲା ପରେ ଆପଣମାନେ ଫାର୍ମର ଆଇଡି ଟାଟସ୍ରେ କ୍ଲିକ୍ କରିଦେବେ। ଫାର୍ମର ଆଇଡି ଟାଟସ୍ ଯେଉଁଟା ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ୍ କର୍ଣ୍ଣରରେ ସେଠି କ୍ଲିକ୍ କରିବେ। ତ ସେ କହୁଛି ପ୍ଲିଜ୍ ଏଣ୍ଟର ରେଫରାଲ୍ ଆଇଡି, ଭୋଟର ଆଇଡି ନମ୍ବର, ଆଧାର ନମ୍ବର, ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର। ଯେତେବେଳେ ଆପଣମାନେ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିଥିବେ ସେହି ସମୟରେ ଆଧାର କାର୍ଡ଼, ଭୋଟର ଆଇଡି, ମୋବାଇଲ ନମ୍ବର, ଆକାଉଣ୍ଟ ଦେଇଥିବେ। ତ ସେଥି ଭିତରେ ଆପଣ କେଉଁଟା ବି ଆପଣମାନେ ଏଣ୍ଟର କରି ଆପଣମାନେ ଚେକ୍ କରିପାରିବେ। ଯେମିତିକି ମୁଁ ମୋବାଇଲ ନମ୍ବର ଦ୍ୱାରା ବି ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ନିଜର ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ବା ଆଧାର ନମ୍ବର ବା ଭୋଟର ଆଇଡି ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସବମିଟ୍ କଲା ପରେ ମୋର ସେଇ ଫାର୍ମର ଆଇଡି କ୍ରିଏଟ୍ ହେଇଯାଇଛି। ମାଇ ସିରିଆଲ ନମ୍ବର, ଫାର୍ମର ନେମ୍, ଏକ୍ସଚେଞ୍ଜରେ ଆମର ବ୍ୟୁ ଅପସନ୍ ଅଛି। ଯେତେବେଳେ ବ୍ୟୁରେ କ୍ଲିକ୍ କରିବେ ପପଅପ୍ ଯେଉଁଟା ଅଫ୍ ଅଛି ତ ଆପଣମାନେ ଅନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ପପଅପ୍ଟା ବ୍ଲକ୍ ଅଛି, ୟାକୁ ଏଲାଉ କରିଦେବେ। ଡନ୍ ଏଗେନ୍ ତାପରେ ଭ୍ୟୁରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଏଗ୍ରିକଲଚର ଫାର୍ମରର ନେମ୍, ଫାଦର୍ସ ନେମ୍, ମେଲ୍, କ୍ୟାଟେଗୋରୀ, ଡିଷ୍ଟ୍ରିକ୍ଟ, ଭିଲେଜ ସବୁ କିଛି ସେ ଶୋ କରିଛି। ଏପ୍କା ନିଜର ଏଇଟା ଅରିଜିନାଲଟା, ଏଇଟା ଡୁପ୍ଲିକେଟଟା। ତ ଏପ୍କା ନିଜର ଫାର୍ମର ଆଇଡି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଫାର୍ମର ଆଇଡି ଦେଖିପାରୁଥିବେ ନେବି ଅଛି। ତ ଏପ୍କା ଆପଣ ନିଜର ଫାର୍ମର ଆଇଡି ଚେକ୍ କରିପାରିବେ। ଏଗେନ୍ କଣ୍ଟ୍ରୋଲ ପି କରିକି ନିଜର ସେ ଫାର୍ମର ଆଇଡିକୁ ଆପଣମାନେ PDF ଦ୍ୱାରା ଆପଣମାନେ ସେଭ୍ କରି ଆପଣ ନିଜେ ରଖିପାରିବେ। ଏ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ରଥମ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ।